ଜିଲ୍ଲା କୋକସରା ବ୍ଲକ ଲଘୁଚାପ ଜନିତ ଲଗାଣ ବର୍ଷାରେ କଳାହାଣ୍ଡି ଜିଲ୍ଲାରେ ବନ୍ୟା ପରିସ୍ଥିତି ଦେଖାଦେଇଥିବା ବେଳେ କୋକସରା ବ୍ଲକ ଖୁଣ୍ଟିଆ ପଞ୍ଚାୟତ ବାରବଖରା ଗ୍ରାମ ନିକଟରେ ପ୍ରବାହିତ ନଦୀ ଆରପାରିରେ ଚାଷୀ ପରିବାରର 4 ଜଣ ସଦସ୍ୟ ବନ୍ୟା ଘେରରେ ଫସି ରହିଥିବା ଜଣାପଡ଼ିଛି। ଏ ସମ୍ପର୍କରେ ସ୍ଥାନୀୟ ଲୋକମାନେ କୋକସରା ବ୍ଲକ ଉପାଧ୍ୟକ୍ଷ ରାଜୀବ କୁମାର ଅଗ୍ରୱାଲଙ୍କୁ ସୂଚନା ଦେଇଥିଲେ। ଏନେଇ ଉପାଧ୍ୟକ୍ଷ ବ୍ଲକ ପ୍ରଶାସନ ସହ ଯୋଗାଯୋଗ କରି ତୁରନ୍ତ ପଦକ୍ଷେପ ନେଇ ଘଟଣାସ୍ଥଳରେ କୋକସରା ତହସିଲଦାର ଚୋଡ଼ଗଙ୍ଗ ପ୍ରଧାନ, ବିଡିଓ ଡକ୍ଟର ହିମାଞ୍ଚଳ ମାଝୀଙ୍କ ସହ ପହଞ୍ଚିଥିଲେ। ପରେ ଧର୍ମଗଡ଼ ଓଡ୍ରାଫ କର୍ମଚାରୀଙ୍କୁ ଫୋନ୍ ଯୋଗେ ଡକାଇ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଥିଲା। ସୂଚନା ମତେ, ଆଜି ସକାଳୁ ଖୁଣ୍ଟିଆ ଗ୍ରାମର ଚାଷୀ କୁମନାଥ ଧରୁଆଙ୍କ ପରିବାରର ସନମତି ଧରୁଆ, ପଦନା ଧରୁଆ, ପରା ଧରୁଆ, ମମିତା ଧରୁଆ 5 ଜଣ ସଦସ୍ୟ ଚାଷ ଜମିକୁ ଯାଇଥିଲେ। ତେବେ ଲଗାଣ ବର୍ଷା ଯୋଗୁଁ ହଠାତ୍ ମୁଡ୍ରା ନଦୀର ଜଳସ୍ତର ବୃଦ୍ଧି ପାଇବା ପରେ ସେମାନେ ନଦୀ ଆରପାରି ରହିଯାଇଥିଲେ। ତେବେ ଘଟଣାସ୍ଥଳରେ ବ୍ଲକ ପ୍ରଶାସନିକ ଅଧିକାରୀ ଉପସ୍ଥିତ ରହି ଉଦ୍ଧାର କାର୍ଯ୍ୟ ଉପରେ ନଜର ରଖିଥିଲେ। କଳାହାଣ୍ଡି ଜିଲ୍ଲାରୁ ପଶ୍ଚିମ ଓଡ଼ିଶା ମୁଖ୍ୟ ମହେଶ୍ୱର ପତିଙ୍କ ରିପୋର୍ଟ, ଉତ୍କଳ ଜାଗ୍ରତ ବାର୍ତ୍ତା।